ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତମ। ତେବେ ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ଆସନ୍ତୁ ଦେଖିବା ଆମ ବିଦ୍ୟାଳୟରେ କିଭଳି ଭାବେ ପାଳିତ ହେଲା। ତ ଇଏ ହେଲା ଆମର ସ୍କୁଲର ପରିସର। ଏଠି ଆମର ମେନ୍ ଗେଟ୍, ମେନ୍ ଗେଟ୍ରେ ଲେଖା ହେଇଛି SSVM Marthapur. ଏ ରଙ୍ଗୋଲିଟି ମୁଁ କରିଥିଲି ସ୍ୱାଗତମ ପାଇଁ। ଏହାପରେ ଚାଲନ୍ତୁ ଆମ ସ୍କୁଲ ଭିତରକୁ ଯିବା। ଆମ ବିଦ୍ୟାଳୟ କିପରି ଭାବେ ସୁନ୍ଦର ଭାବେ ଗଢ଼ି ଉଠିଛି। ବର୍ତ୍ତମାନ କୋରୋନାର ଏଇ ପରିସ୍ଥିତି ପାଇଁ ତ ବନ୍ଦ ଅଛି। ଇଏ ହେଉଛି ଆମ ଗାର୍ଡ଼େନ୍, ଆମ ବଗିଚା। ଭିତରକୁ ନେଲିନି, କିନ୍ତୁ ଭିତରେ ଅନେକ ଗୁଡ଼ିଏ ଫୁଲ ଫୁଟିଛି। ତେବେ ଇଏ ହେଉଛି ଆମର ମୁଖ୍ୟ ଦ୍ୱାର, ସରସ୍ୱତୀ ଶିଶୁ ମନ୍ଦିର ମାର୍ଥାପୁର, ଯେଉଁଟାକି ଅଁଳାପୋଳରେ ସ୍ଥିତ। ଏଇ ଏଣ୍ଟ୍ରି ପରେ ଆମର ଭିତରକୁ ଭିତରକୁ ଅଛି ଆମର କ୍ଲାସେସ୍ ଗୁଡ଼ା। ଏଇଟା ଆମର ଗାର୍ଡ଼େନ୍। ଏପଟେ ବାଟିକା ସାଇଡ଼୍ ଅଛି, ଏପଟେ ତାଙ୍କର କ୍ରିୟାକଳାପ ପାଇଁ ଅନେକ ଗୁଡ଼ିଏ କରାହେଇଛି। ଏପଟକୁ ଆମର ବଗିଚା ଅଛି, ବଗିଚା ଦେଖିପାରିଲିନି। ଇଏ ହେଉଛି ମୋ ଫେଭରେଟ୍ ସ୍କୁଟି। ଏ ଆମର ନୋଟିସ୍ ବୋର୍ଡ଼। ପିଲାମାନେ ଭିନ୍ନ ଭିନ୍ନ ଚିତ୍ର, କ୍ରିୟାକଳାପ, ତାର ସବୁ ବିବରଣୀ ଆମେ ନୋଟିସ୍ ବୋର୍ଡ଼ରେ ଲଗେଇଥାଉ। ତ ତଳେ ଏଇଟା ହେଉଛି ମୋର ଫେଭରେଟ୍ ପ୍ଲେସ୍। ଏ ଆମର ପ୍ରଧାନାଚାର୍ଯ୍ୟଙ୍କ ଚାମ୍ବର ଆଉ ଆମର ଷ୍ଟାଫ୍ ରୁମ୍। ଉପରକୁ ମୁଁ ମୋ କ୍ଲାସ୍ ଆଡ଼କୁ ନେଉଛି। ହେଉଛି କ୍ଲାସ୍ 7 ଆଉ କ୍ଲାସ୍ 8। ଏବେ ମୁଁ ଖାଲି ସମୟରେ କେଉଁ ଜାଗାରେ ରୁହେ ଦେଖନ୍ତୁ। ଏଇ ଜାଗାରେ ରହି ଏହି ପ୍ରାକୃତିକ ଦୃଶ୍ୟଟି ଅନୁଭବ କରେ। ଏ ଛାତ ଉପରକୁ ରାସ୍ତା। ଆସନ୍ତୁ ଦେଖିବି ମୋ ଭିୟୁଟା କିପରି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ଶାନ୍ତ ପରିବେଶ। ସେଠି ମେନ୍ ରୋଡ଼, ମେନ୍ ରୋଡ଼ ପରେ ମୁଁ ଆପଣଙ୍କୁ ଏଣ୍ଟ୍ରିଟା ଦେଖାଉଥିଲି। ଏଠି ଆମର ମଣ୍ଡପ, ଯେଉଁଠି ଆମର ଫ୍ଲାଗ୍ ହୋଷ୍ଟିଂ ହୁଏ। ଇଏ ହେଉଛି ଆମ ନୋଟିସ୍ ବୋର୍ଡ଼, ଯେଉଁଠି ପୁରୁଣା ଛାତ୍ରଛାତ୍ରୀଙ୍କ ସହିତ ଯାହା ବି ସବୁ କାମ କରାଯାଇଥିଲା, ବୃକ୍ଷରୋପଣ, ସ୍ୱାଧୀନତା ସଂଗ୍ରାମ ପାଇଁ ଆମେ ଡିବେଟ୍ କମ୍ପିଟିସନ୍ କରୁ, ତା ସହିତ ପ୍ୟାରେଡ଼ ଆମର କରାହେଇଛି। ଇଏ ହେଉଛି ଆମର ଆକାଉଣ୍ଟାଣ୍ଟ ଚାମ୍ବର ଆଉ ଇଏ ହେଉଛି ଆମର କମ୍ପ୍ୟୁଟର ଲ୍ୟାବ୍। ଏଇ ଲ୍ୟାବ୍ରେ ବସି ମୁଁ କାମ ମଧ୍ୟ କରେ। ଇଏ ହେଉଛି ଆମର ଆକାଉଣ୍ଟାଣ୍ଟ ହେଡ଼୍ଙ୍କର ଚାମ୍ବର। ଏଇଟା ତା'ର ବ୍ୟାକଗ୍ରାଉଣ୍ଡ। ଏଠି ପିଲାମାନେ ସାଇକେଲ ରଖନ୍ତି। ଇଏ ହେଉଛି ଆମର ରୋଷେଇ ଘର, ଯେଉଁଟାକି ଏତେ ଦିନ ହେଲା ବନ୍ଦ ହେଇକି ଅଛି। ଏଇ କରିଡ଼ର ପରେ ଆଉ ଟିକେ ଆଗକୁ ମୁଁ ନେଇପାରୁନି ଭିଡ଼ିଓ, କାରଣ ଏତେବେଳକୁ ଆମର ଷ୍ଟାର୍ଟ ହେଇଯାଇଥିଲା ବନ୍ଦନା। ସେପଟେ ବଗିଚା ଅଛି, ଏଇପଟେ ମଧ୍ୟ ଆମର ବଗିଚା ଅଛି। ତାପରେ ପାଣିର ବ୍ୟବସ୍ଥା, ପିଲାମାନେ ହାତ ଧୋଇନ୍ତି। ଏଇଟା ହେଉଛି ଆମର ବୌଦ୍ଧିକ ମଣ୍ଡପ। ବୌଦ୍ଧିକ ମଣ୍ଡପରେ ଗୁରୁଜୀ ଗୁରୁମା ବନ୍ଦନା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତା ସହିତ ପୂର୍ବ ଛାତ୍ରଛାତ୍ରୀମାନେ ଆସିଥିଲେ ନେତାଜୀଙ୍କର ଜନ୍ମଦିନ ଉପଲକ୍ଷେ। ବହୁତ ଭଲ ଭାବେ ପାଳନ ହେଲା। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ। ଧନ୍ୟବାଦ।